ହଁ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ଅପେକ୍ଷା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପୁଣି ଥରେ। ତ ଆଜି ଆମେ ବାହାରିଲୁ ପୁଣି ମାନେ ମର୍ଣ୍ଣିଙ୍ଗୱାକ୍ ପାଇଁ। ଆଉ ମୁଇଁ ଆଉ ମୋ ଦୁଇଜଣ ସାଙ୍ଗ ମର୍ଣ୍ଣିଙ୍ଗୱାକ୍ ପାଇଁ ବହୁତ ଦିନ ପରେ ମୁଁ ଯାଉଛି। ତାଙ୍କମାନେ ଆଗରୁ ଯାଉଥିଲେ, ତ ଏବେ କିଛି ପ୍ରୋବ୍ଲେମ୍ ଥିଲା ତ ମୁଁ ଯାଉନଥିଲି। ତ ଯାଉଛୁ ଆଉ, ଆଜି ପୁଣି ଷ୍ଟାର୍ଟିଂ କଲି। ତ ଯିବା ଆଗକୁ ଆଉ। ତ ମୋ ସାଙ୍ଗମାନେ ଆଗରେ ରନିଙ୍ଗ କରିକରି ପଳେଇଲେ, ତ କାହିଁକିନା ତାଙ୍କର ନା ଅଗ୍ନିବୀର ପାଇଁ ପ୍ରିପେୟାର ହେଉଛେ। ତ ଜେନେରାଲି ମୁଁ ଖାଲି ତାଙ୍କ ସାଙ୍ଗରେ ଆସେ, ମାନେ ସାଥ ଦେବା ପାଇଁ ଆସେ। ତ ତାଙ୍କ ନା ଆଗରେ ତ ପଳେଇଲେ ମୁଁ ବର୍ତ୍ତମାନ ଏକଲା ଯାଉଛି ଆଉ। ଦେଖନ୍ତୁ A few moments later. ତୋ ଫାଇନାଲି ଆସିକିନା ପହଞ୍ଚିଗଲି ମୋ ସାଙ୍ଗ ତାଙ୍କ ପାଖରେ। ତ ଏଇଟା ଗୋଟେ ସାଙ୍ଗରେ ମୋର ଚାଲିଛି, ତାର କହୁଛି ଆଉ ରନିଂ କରୁଛି ଆଉ। ଏମିତି କିଛି ଅଛି ଭିୟୁ, ମର୍ଣ୍ଣିଂ ଭିୟୁ। ଫାଇନାଲି ଆମର ରନିଙ୍ଗ ସରିଗଲା। ତ ଏଇଟା ଆମ ସାଙ୍ଗମାନେ ସବୁ ମାନେ ବାହାରିଲୁ ଆଉ, ଘରକୁ ଯିବୁ, ତାପରେ ଅଲଗା କାମ ଅଛି। ତ ଯିବା ଆଉ। ଫାଇନାଲି ବାହାରି ପଡ଼ିଲୁ ଆମ କାମରେ, ମାନେ ଦୋକାନ ପାଇଁ ଗୋଟେ ସାମାନ ପାଇଁ ଯିବା କଥା, ଟିକେ ଛତାବ। ତ ଯାଉଛୁ ଆଉ ମୋ ସାଙ୍ଗ ସାଙ୍ଗେ ଆଉ। ସକାଳୁ ଆମେ ରନିଙ୍ଗ ହେଲା ପରେ ତ କିଛି ଖାଇନଥିଲୁ, ଖାଲି ବ୍ରସ୍ କରିକି ନାହିଁ ଆସିଲୁ ଘରି। ତ ଯିବା ଗୋଟେ ଦେଖି ହୋଟେଲ ଦେଖି ଖାଇବା ଆଉ। ସିଙ୍ଗଡ଼ା ଗୋଟେ ବରା ଗୋଟେ ଦେବ। ନମସ୍କାର, ସିଙ୍ଗଡ଼ା ବରା ଗୋଟେ ଚଟଣୀ ଚଟଣୀ। ଫାଇନାଲି ଆମର ଟିଫିନ୍ ଖିଆ ସରିଗଲା, ମାନେ ବହୁତ ସେ ଭୋକ କରୁଥିଲା ସକାଳୁ, କିଛି ବ୍ରସ୍ କରିକି ନା ଆସିଥିଲୁ, 8 ବଜେ ଯାଇ କିଛି ଖାଇନଥିଲୁ। ତ ସରିଗଲା ଖାଇବା, ତ ଯାଉଛୁ ଆଉ ସାମାନ ପାଇଁ ଦୋକାନକୁ ପହଞ୍ଚୁ ଆଉ। କମ୍ବାଟ ରହିଲା ତ ଯାଉଛୁ ଆଉ। ତ ଫାଇନାଲି ଆମେ ପହଞ୍ଚିଗଲୁ ଛତାବରରେ, ଜୟ ଶିବ ସମ୍ବର। ହଁ, ସେ କିଛି ଛତାବର ମାର୍କେଟର ଦୃଶ୍ୟ। ତ ଆମେ ଯିବୁ ଆଉ, ସୋମବାର ରହିଲା ଦୋକାନଟା, ଦୋକାନ ନଥିଲା ପୁରା ଖାଲି ଖାଲି ଆଜି ସକାଳୁ। ଏଇଠି ଏଇଠି ଆମେ ଏଇ ଦୋକାନକୁ ଆସିଛୁ ସାମାନ ପାଇଁ, ନେବା ସାମାନ ଆଉ ଯିବା ଆଉ, ସାମାନ ନେବା ଘରକୁ ଯିବା ଯିବା ଆଉ। ତ ଫାଇନାଲି ଆମର ଦିନ ସୂଚନା ସରିଗଲା, ଏବେ ତ ଘରକୁ ଯିବୁ ଆଉ। ମାନେ ବହୁତ ଭିଡ଼ ଥିଲେ ଦୋକାନରେ ତ ଟିକେ ଲେଟ୍ ଲାଇଫ ପାଇଁ, ତ ବାହାରିଲୁ ଘରକୁ ଆମେ ଆଉ, ବାହାରିଲୁ ଆମେ ଆଉ।
ଜମି ସବୁ ପୁରା ଶୁଖିଲାକିନା ଅଛି। ଶ୍ରାବଣ ଶ୍ରାବଣ ମାସରେ ବର୍ଷା ନାହିଁ କିଛି ନାହିଁ, ପୁରା ଫାଟିକିନା ଅଛି ଜମି ପୁରା। ତ ଫ୍ରେଣ୍ଡସ୍, ତ ଆପଣଙ୍କ ଆଡ଼େ ବର୍ଷା କେମିତି ହେଉଛି ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ। ତ ଆମ ଆଡ଼େ ତ ବର୍ଷା ନାହିଁ, ପୁରା ମାଟି ଫାଟିକି ଅଛି। ଯୁଆଡ଼େ ଦେଖିବେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ବାକି ବର୍ଷାର ଦେଖା ଦର୍ଶନ ହିଁ ନାହିଁ। ମାନେ ଶ୍ରାବଣ ମାସରେ ଯେଉଁଭଳିଆ ବର୍ଷା ହେବା କଥା, ବର୍ଷା ଟିକିଏ ଟିକିଏ ମାନେ ଗୋଟେ ପରସେଣ୍ଟ ବି ମାନେ ଦେଖା ଦର୍ଶନ ନାହିଁ। ଯୁଆଡ଼େ ଦେଖିବେ କିନ୍ତୁ ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଗ୍ରୀନ୍ ହିଁ ଗ୍ରୀନ୍। ପ୍ରାୟ ବହୁତ ଦିନ ପରେ ମାନେ ଖରା ହେଲା ପରେ ଆଜି ଟିକିଏ ମାନେ ବହୁତ କମ୍ ମେଘବାଗ କରୁଛି। ତ ମାନେ ମେଘବାଗରେ ଗାଡ଼ି ଚଲାଇଲେ ମାନେ କେଉଁଭଳିଆ ଲାଗେ, ତ ମସ୍ତ ଲାଗୁଛି। ତାପରେ ବର୍ଷା ତ ବର୍ଷା ନାହିଁ, ମାନେ ବର୍ଷାର ଦେଖା ଦର୍ଶନ ନାହିଁ, କିନ୍ତୁ ବହୁତ ଦିନ ଖରା ହେଲା ପରେ ମାନେ 40 ଡିଗ୍ରୀ 42 ଡିଗ୍ରୀ ସେଲସିୟସ୍ ଖରା ହୁଏ। ତାପରେ ମାନେ ଆଜି ଟିକିଏ ମେଘବାଗ କରୁଛି, ତ ମାନେ ଟିକିଏ ଅଲଗା ଅଲଗା ଫିଲ୍ ହେଉଛି ଆଉ। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଘରେ, ରାସ୍ତାରେ ଅଛୁ ତ ଘରକୁ ଯାଉଛୁ। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଲେ ଲାଇକ୍, ସେୟାର୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଥ୍ୟାଙ୍କସ୍ ଫର୍ ୱାଚିଂ।